ଦେଖନ୍ତୁ, କରୋନା ପରିଚାଳନା ନେଇକିରି ସମଗ୍ର ଭାରତ ବର୍ଷରେ ଗୋଟେ ଜନସାଧାରଣ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି, ଏବଂ କୁହାଯାଉଛି ଯେ ଆପଣଙ୍କର ଯେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ମାନେ ଯେଉଁଭଳି ଭାବରେ ଆପଣଙ୍କର କରୋନାକୁ ପରିଚାଳନା କରିବା କଥା, କରୋନା ମ୍ୟାନେଜମେଣ୍ଟରେ ସଫଳ ହୋଇପାରି ନାହାନ୍ତି, ଏବଂ ଉଦ୍ବେଗର କାରଣ ମଧ୍ୟ କିଛି ତାର ଆଧାର ବି ଅଛି। କାରଣ ଆମେ ଯେଉଁଭଳି ଭାବରେ ଦେଖୁଛେ, ସେ ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ଯେଉଁ ହିସାବରେ ଲୋକମାନେ ମୃତ୍ୟୁବରଣ କଲେ ବା ଯେଉଁ ହିସାବରେ ସେଠି କରୋନାର ଗ୍ରାଫ ବଢି ବଢିକା ଚାଲିଛି, ତ କୌଣସି ନା କୌଣସି ଜାଗାରେ ଲୋକମାନଙ୍କୁ ହୃଦବୋଧ ହେଲା ଯେ ଆଉ ଟିକେ ଆମେ ଅଧିକ ସଚେତନ ହବାର ଥିଲା, ଏଭଳି ମୃତ୍ୟୁ ହେଇନଥାନ୍ତା। ଆମେ ଯେଉଁ ବିକଳ ଚିତ୍ର ଦେଖୁଛେ ଯେ ମାନେ ଆପଣଙ୍କର ଲୋକମାନେ ବି ଯେଉଁ ଚିକିତ୍ସା ତ ଅଧିକାଂଶ ଜାଗାରେ ସେ ପାଇପାରୁନାହାନ୍ତି, ମାନେ ମୃତ୍ୟୁ ପରେ ତାଙ୍କର ଶବ ବି ପୋଡ଼ିବା ପାଇଁ ଜାଗା ମିଳୁନାହିଁ, କି ଶବ ପୋଡ଼ିବା ପାଇଁ ଘଣ୍ଟା ଘଣ୍ଟା ଧରିକି ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ଏଇ ପୃଷ୍ଠଭୂମିରେ ସୁପ୍ରିମ କୋର୍ଟ ତାଙ୍କର ସୋ ମୋଟ, ଏଇ ଯେ କରୋନା ଘଟଣାର ଯେତେବେଳେ ଲୋକମାନଙ୍କର ପରସେପ୍ସନ ଏହା ଆସିଲା, ଚିନ୍ତା ଆସିଲା, ସୁପ୍ରିମ କୋର୍ଟ ଟୁକ୍ ସୋ ମୋଟ କଗ୍ନାଇଜେନ୍ସ ଅଫ୍ ଇଟ୍। ସୁପ୍ରିମ କୋର୍ଟ ନିଜେ ଆର ଗୋଟାଏ ସଂଜ୍ଞାନ ନେଲେ, ଏବଂ ଗତକାଲି ସୁପ୍ରିମ କୋର୍ଟ କେନ୍ଦ୍ର ସରକାରଙ୍କୁ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କୁ କହିଲେ, ଆପଣଙ୍କର ଗୋଟେ ଆପଣ ଆଫିଡେଭିଟ୍ ଫାଇଲ୍ କରନ୍ତୁ ବାଇ 30 April, ଆଜି ହେଲା 28, 30 ତାରିଖ ସୁଦ୍ଧା ଆପଣଙ୍କର କ'ଣ ପ୍ଲାନ୍ ଅଛି, ନ୍ୟାସନାଲ୍ ପ୍ଲାନ୍ ଅଛି, କ'ଣ ଭିଜନ ଅଛି, ମିଶନ ଅଛି, ହାଉ ଟୁ ଟ୍ୟାକେଲ୍ ଦିସ୍ ପାଣ୍ଡେମିକ୍ ଆପଣ ଦିଅନ୍ତୁ। ତ ସେହି କ୍ରମରେ ଆଜି ଆଗୁଆ ଆପଣଙ୍କର ସୁପ୍ରିମ କୋର୍ଟରେ 240 ପୃଷ୍ଠାର ଯେଉଁ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ସେଥିରେ ସୁପ୍ରିମ କୋର୍ଟକୁ କେନ୍ଦ୍ର ସରକାର ଜଣାଇଛନ୍ତି, ୱି ଆର୍ ସିରିୟସ୍ ଏବାଉଟ୍ ଦିସ୍ ପାଣ୍ଡେମିକ୍ ଆଣ୍ଡ ୱି ଆର୍ ଲିଭିଂ ନୋ ଷ୍ଟୋନ୍ ଅନ୍ଷ୍ଟନ୍, ଯେ ଆକୁ କିଭଳି ମାନେ ବନ୍ଦ କରିବା ପାଇଁ, ଏବଂ ନିଜେ ଖୋଦ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏହାର ତଦାରଖ କରୁଛନ୍ତି, ଏବଂ ସେ ତା ଭିତରେ ସେମାନେ କେନ୍ଦ୍ର ସରକାରଙ୍କର ଯେଉଁ ନ୍ୟାସନାଲ୍ ପ୍ଲାନ୍ ଅଛି, ଯେହେତୁ ଏଇଟା ସୁପ୍ରିମ କୋର୍ଟ ଆଗରୁ କହିସାରିଛନ୍ତି ଯେ ଏଇଟା ଗୋଟେ ନ୍ୟାସନାଲ୍ ହେଲ୍ଥ ଇମର୍ଜେନ୍ସି, ତ ସେଇ ଜାଗାରେ କାହିଁକି ନ୍ୟାସନାଲ୍ ପ୍ଲାନ୍ ନାହିଁ ବୋଲି ସୁପ୍ରିମ କୋର୍ଟ ପଚାରିଥିଲେ, ଏବଂ ଏଇଟା ଆଜି ଯେଉଁ ସତ୍ୟ ପାଠ କରାଯାଇଛି ସେଥିରେ କୁହାଯାଇଛି ସେ ନ୍ୟାସନାଲ୍ ପ୍ଲାନ୍କୁ ଯଦିଓ ସବିଶେଷ ସେ ପ୍ଲାନ୍ର ରୂପରେଖ ଆମ ପାଖରେ ମିଳିପାରେ ନାହିଁ, କିନ୍ତୁ ସେମାନେ କହିଛନ୍ତି ଯେ ଗୋଟେ ନ୍ୟାସନାଲ୍ ପ୍ଲାନ୍ ସେ ଆଫିଡେଭିଟ୍ ଦର୍ଶାଇଛନ୍ତି ଯେ ନ୍ୟାସନାଲ୍ ପ୍ଲାନ୍, ଏବଂ ତାକୁ ଦେଲା ବେଳେ ସେ ଗୋଟେ କେନ୍ଦ୍ର ସରକାର ଗୋଟେ କଥା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଆକୁ ଅମିତ ଶାହ ଆକୁ ତଦାରଖ କରୁଛନ୍ତି, କିନ୍ତୁ ଯଦି କୌଣସି ପ୍ରକାର ଜୁଡିସିଆଲ ଇଣ୍ଟରଭେନ୍ସନ୍ ହୁଏ ବା ଚାପ ହୁଏ ବା ଅନ୍ୟ ପ୍ରକାର କିଛି ଚାପ ହୁଏ, ତାହେଲେ ଏଇ ଯେ ନ୍ୟାସନାଲ୍ ପ୍ଲାନ୍ରେ ଆମକୁ ଫେର ବଦଳ କରିବାକୁ ପଡିବ, ଯୋଉଟାକ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଠିକ ନୁହେଁ। ତ ଏ କଥା କେନ୍ଦ୍ର ସରକାର ଜଣାଇଛନ୍ତି, ଏହା ମାଧ୍ୟମରେ ଗୋଟାଏ ଆ ମାଧ୍ୟମରେ ଗୋଟାଏ ମେସେଜ ଦେବାକୁ ଚାହୁଁଛନ୍ତି ଯେ ୟୁନିୟନ ଗଭର୍ଣ୍ଣମେଣ୍ଟ ଇଜ୍ ଭେରି ସିରିୟସ୍, ଏବଂ ଗୋଟେ କଂକ୍ରିଟ୍ ପ୍ଲାନ୍ ଅଛି, ସେ ପ୍ଲାନ୍କୁ ୱାର୍କଆଉଟ୍ କରାଯାଉଛି, ଏକ୍ଜିକ୍ୟୁଟ୍ କରାଯାଉଛି, ତ ତାର ସୁଫଳ ଧୀରେ ଧୀରେ ମିଳିବ। ଏବଂ ତା ଦେହରେ ବି ଦର୍ଶାଯାଇଛି ଯେଉଁ ଏସେନ୍ସିଆଲ ମେଡିକାଲ ରିକ୍ୱାରମେଣ୍ଟସ୍, ଅତ୍ୟାବଶ୍ୟକ ଯେଉଁ ଆମର ମେଡିକାଲ ଆବଶ୍ୟକ ଜିନିଷ ରହିଛି ଇନକ୍ଲୁଡିଂ ଅକ୍ସିଜେନ୍, ତାକୁ ମଧ୍ୟ ମୋବିଲାଇଜ୍ କରାଯାଇଛି ଏବଂ ଅଧିକ ପରିମାଣରେ ସଂଗ୍ରହ କରାଯାଇପାରିଛି, ଏବଂ ଅକ୍ସିଜେନ୍ ପ୍ରୋବ୍ଲେମଟାକୁ ଏକ ପ୍ରକାର ଆମେ ସଲ୍ଭ କରିଛୁ, ଏ କଥା ନ୍ୟାସନାଲ ପ୍ଲାନରେ ଦର୍ଶାଯାଇଛି। ଦ୍ୱିତୀୟରେ ଯେଉଁ ଲାଇଫ୍ ସେଭିଂ ଡ୍ରଗ୍ କଥା ବି ମଧ୍ୟ ଯାହା ଯେତିକି ଖବର ଅଛି, ଲାଇଫ୍ ସେଭିଂ ଡ୍ରଗ୍ କଥା କୁହାଯାଇଛି, ଏବଂ ଲାଇଫ୍ ସେଭିଂ ଡ୍ରଗ୍ ଯଥେଷ୍ଟ ପରିମାଣରେ ଅଛି, ତାର ଆପଣଙ୍କର ଅଭାବ ପଡ଼ିବ ନାହିଁ ବୋଲି ଏ କଥା ମଧ୍ୟ ଆଫିଡେଭିଟ୍ରେ କୁହାଯାଇଛି।